guys, welcome back again my channel and ଆଜି ଲାଗିଛି ଆଜି ହେଉଛି ଚନ୍ଦ୍ର ଗ୍ରହଣ। ତ ଆମ ଘରେ ଆଜି ଭାତ ଖିଆ ତ ଛାଡ଼ ହୋଇପାରିବନି ଆଉ ରୋଷେଇ ତ ହବନି, ବାସ୍ କ'ଣ ହେଇଛି ଚାଲନ୍ତୁ କଭର କରିବା ଆଉ ଦେଖିବା କ'ଣ ଏବେ ରୋଷେଇ ଚାଲିଛି। ଏଇଠି ଆମେ ଅଟା କିଛି ଗୋଳେଇ ଦେଇଛୁ, ଦେଖନ୍ତୁ ଗୋଲାପ ହେଇଯାଇଛି। ତା ଭିତରେ ମୁଁ ଜଲ୍ଦି ରୋଷେଇ ଘରେ ତରକାରୀ କରିବି ଆଉ ପୁରୀ ହେବ, ତରକାରୀ ହେବ, ଭାତ ଆଜି ରନ୍ଧା ହେବନି। ଏବେ ରୋଷେଇ ମାନେ ପରିବା ପକାଇ ଦେଇଛି ଆଉ ଏଠି ମସଲା ପକାଇ ପେଷ୍ଟ କରିଦେଇଥିଲି। ମୁଁ ଏବେ ତାକୁ କିଛି ଟାଇମ୍ରେ ଘାଣ୍ଟିବି ଆଉ ଦେଖିବା ତା ଭିତରେ ଆମର ସେପଟେ କ'ଣ କ'ଣ ସବୁ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ଆମ ଅଗଣାରେ ଗୋଟେ ମୟୂର ପଶିଯାଇଛି। ଏଇ ମୟୂରଟା କୁଆଡ଼େ ଗୋଟେ ଥିଲା, କିନ୍ତୁ ଆମ ଗାଁ ମାନେ ଆମ ସାହି ଭିତରକୁ ଏବେ ଆସିକି ରହୁଛି ଆଉ ସେ କୁଆଡ଼େ ଯାଉନି। ଦେଖନ୍ତୁ ସେ ଆମ ଘରେ ବି ଆସିକି ରହେ ଆଉ ଦେଖନ୍ତୁ ସେ କେମିତି ବୁଲୁଛି। ଆଉ ଏଇଟା ହେଉଛି ଆମ ଗୁହାଳ ଘର ଆଉ ଆନା ହେଉଛି ଲକ୍ଷ୍ମୀ। ଏ ଲକ୍ଷ୍ମୀ ଇଆଡ଼ା। ଆଉ ଦେଖନ୍ତୁ ଏବେ ଆମର ହେଇ ଷ୍ଟାର୍ଟିଂ ହେଲା ପୁରୀ। ଆଜି ସମସ୍ତେ ଖାଇବେ ପୁରୀ, କାହିଁକିନା ଆଜି ଘରେ ହେବନି ଉଷୁନା, ତ ଘରେ ହେବାର ନାହିଁ। ମାନେ ଗୋଟେ ଆମ ଘରେ କାମ ଚାଲିଛି ତ ଧରିକି ଚାଲିଛି, ଭାତ ଖିଆ ହେବନି, ଇଏ ଖିଆ ହେବନି, ସିଏ ହେବନି। ମୁଁ ନିଜେ ଛାଣୁଛି ପୁରୀ ଆଉ ଏଇସବୁ ଦେଖନ୍ତୁ କେତେ ପୁରୀ ହେବ ଆଜି। ମୋ ମୁଣ୍ଡ ଖରାପ ହେଇଗଲାଣି ବସି ବସିକା। ଦେଖନ୍ତୁ ଏବେ ଟୋଟାଲ ପୁରୀ ହେଇଯାଇଛି। ମୋତେ ବି ବହୁତ ଜୋର ଭୋକ ହେଲାଣି। ମୁଁ ନେଇଯାଇଛି, ଆମମାନେ 2 ଜଣ ଖାଇବା ନେଇଯାଇଛୁ, ଏକା ସାଥିରେ ଖାଇଦେବୁ। ଆଜିର ବ୍ଲଗ୍ ଏତିକି ଥିଲା।